ନମସ୍କାର, ମୋ ଗାଁ ସେବାସାଥୀ ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଦର୍ଶକ ବନ୍ଧୁ, କଥାରେ ଅଛି, ଈଶ୍ୱର ଚାରି ଦ୍ୱାର କେବେ ବି ବନ୍ଦ କରନ୍ତିନି, ସବୁବେଳେ ଗୋଟାଏ ଦ୍ୱାର ଖୋଲା ରଖିଥାନ୍ତି। ହଁ ଆଜ୍ଞା, ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଅରଗଳ ପଞ୍ଚାୟତ 4 ନମ୍ବର ୱାର୍ଡରୁ। 4 ନମ୍ବର ୱାର୍ଡର ଶ୍ରୀଯୁକ୍ତ ବୀରବର ଜେନା, ଯିଏକି ଅନେକ ବର୍ଷ ପୂର୍ବେ ସର୍ପାଘାତରେ ସମ୍ମୁଖୀନ ହୋଇଥିଲେ, ଜୀବନ ବଞ୍ଚି ଯାଇଥିଲେ ସୁଦ୍ଧା କାର୍ଯ୍ୟ କରିବାର ଶକ୍ତି ଶରୀରରୁ ହରାଇ ବସିଥିଲେ। ମୋ ଗାଁ ସେବାସାଥୀ ତାଙ୍କ ପରିବାରକୁ ପ୍ରତ୍ୟେକ ମାସ ରାସନ ଯୋଗାଏ ଏବଂ ତାଙ୍କ ମେଡିକାଲ ମେଡିସିନ କଥା ମଧ୍ୟ ବୁଝେ। ଶ୍ରୀଯୁକ୍ତ ଜେନା ଦୀର୍ଘ 7 ବର୍ଷ ଧରି ତାଙ୍କ ଏକମାତ୍ର ଝିଅର ବିବାହ କରାଇବାକୁ ଚାହୁଁଥିଲେ, ହେଲେ ବାଧା ଦେଉଥିଲା ଆର୍ଥିକ ସମସ୍ୟା। ସେ ଝିଅ ବାହାଘର ପାଇଁ ମୋ ଗାଁ ସେବାସାଥୀ ପରିବାରକୁ ସାହାଯ୍ୟ ମାଗିଥିଲେ। ବାହାଘରର ଗୋଟାଏ ଦିନ ପୂର୍ବରୁ ମୋ ଗାଁ ସେବାସାଥୀ ପରିବାରର ଆଡଭାଇଜରୀ କମିଟି ହେଡ୍ ଶ୍ରୀଯୁକ୍ତ ନଟବର ବେହେରା, ସେକ୍ରେଟାରୀ ଶ୍ରୀ ଅଜୟ ଗାହାଣ, ଫିଲ୍ଡ ଅପରେସନ କଣ୍ଟ୍ରୋଲର ଶ୍ରୀଯୁକ୍ତ ଅମିୟ କୁଅଁର, ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ବେହେରା, ଶ୍ରୀ କାର୍ତ୍ତିକ ମଲ୍ଲିକ ଏବଂ ଶ୍ରୀ ପୂର୍ଣ୍ଣିମା ମଲ୍ଲିକ ପ୍ରମୁଖ ତାଙ୍କ ଘରେ ପହଞ୍ଚି ନଗଦ 25,000 ଟଙ୍କା ରାଶି ପ୍ରଦାନ କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବାହାଘରର ସମସ୍ତ ଖର୍ଚ୍ଚ ତଥା ମଣ୍ଡପ ଖର୍ଚ୍ଚ ଏବଂ ବରଯାତ୍ରୀ ଖାଇବାର ସମସ୍ତ ଆୟୋଜନ ମୋ ଗାଁ ସେବାସାଥୀ କରିଥିଲା। ଏଥିରେ ଆମକୁ ସାହାଯ୍ୟ କରିଥିଲେ ଧଳ ଏନ୍ଏକ୍ସର ପ୍ରୋପାଇଟର ଶ୍ରୀ ସାଗର ସଙ୍ଗମ ଧଳ। ତାଙ୍କ ଉଦାର ମନୋଭାବ ପାଇଁ ମୋ ଗାଁ ସେବାସାଥୀ ପରିବାର ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଚତୁର୍ଥୀ ଭାର ପାଇଁ ଆମ ସଂଗଠନ ମଧ୍ୟ ଆଉ 5,000 ଟଙ୍କା ରାଶି ପ୍ରଦାନ କଲା। ଆମେ ଶେଷରେ ପ୍ରାର୍ଥନା କରିବୁ, ଭଉଣୀଟିର ବୈବାହିକ ଜୀବନ ସୁଖମୟ ହେଉ। ହଉ, ଠିକ ଅଛି। ତଥାପି ଯୋଉ କହିଲେ ବର ବର ତରଫରୁ ତମେ ଗାଡ଼ି ଭଡ଼ା ଅଧେ ଦବ, ବେଦି ଖର୍ଚ୍ଚ ଅଧେ ଦବ, ତମ ଏଠିକା ଛନ୍ଦା ବନ୍ଧା ଦବ, ତାକୁ ବି ବନ୍ଦ କରିବା ପାଇଁ କହିଲା। ଭାଇମାନେ ତ ଯାହା କଲେ। ଜୋଇଁ ଭଲ ନା? ଆଜ୍ଞା। ଜୋଇଁ କ'ଣ କରୁଛି? ସେ ତ ତାର ପୁରା ଜବାବ ଦଉଛି, ମୁଁ ତାମିଲନାଡୁରେ ଝୋଟ ମିଲରେ ଅଛି ବୋଲି। ହଁ। ଜବାବ ନୁହଁ ମାନେ ଜାଣିଥିବ। ଆଜ୍ଞା। ମୋ ଗାଁ ସେବାସାଥୀ ତରଫରୁ ବାହାଘର ପାଇଁ ଆଉ ତ ତାକୁ ତାହେଲେ ପହଞ୍ଚିବ ଯାଇ। ଗଣିନ ଗଣିନ। ଗଣିଲେ ତ ଆଉ କ'ଣ କ'ଣ ଗଣିବେ? ବହୁତ ବହୁତ କାମ ତାଙ୍କର ସବୁ ଭାଷା। ଭାଇମାନେ ତ ମତେ ଦେଲେ, ମତେ ରକ୍ଷା କାନ୍ଦନା କାନ୍ଦନା। ଠିକ ଅଛି। ଗାଁର ଲୋକଙ୍କ ସହିତ ସମ୍ପର୍କ ସେଗୁଡ଼ା ଅଛି ବୋଲି ଦେଖ, ଆଜି ସମସ୍ତେ ଆସି ବନ୍ଧୁ। ଲୋକ ଅଛନ୍ତି ଆଙ୍କର ସବୁ, ସେମିତି ନାହିଁ ବୋଲି ବହୁତ ଡାକିଦେବ ମାନେ ଭାରି ସ୍ନେହ ଆଦର। ତମ ପାଇଁ ମୁଁ ଆଜି ବଞ୍ଚିକି ରହୁଛି ଜୀବନ ଜାଣିକି। ଭଗବାନ କରୁ ହେ ତମ ତମକୁ ଭଗବାନ ତମକୁ ଦେଇଚାଲୁ, ତମେ ଗରିବ ଗୁରୁବାକୁ ଦେଇଚାଲ। କାନ୍ଦନି। କାନ୍ଦ କାନ୍ଦ କାନ୍ଦ। 5 ବର୍ଷରେ ବି ପକେଇ ନାହିଁ ମୋ ଘର ପରେ। ଆଜି ସେଠି ରାତିରେ ପଡ଼ିକି ସେଠି ମରିବି, କେହି ଆଉ କିଛି ଦେଖିବେନି। ଏ ସବୁ ଲଗ୍ନ ଫଗ୍ନ ଅନ୍ୟାନ୍ୟ ସବୁ ହେଇଯାଇଛି। ହଁ।